Hello friends, welcome to my YouTube channel. ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଦୀପ କୁମାର ବ୍ଲଗ୍ସ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ଗୋଟେ ବହୁତ ବଢ଼ିଆ ବ୍ଲଗ୍ ମୋର ଜଣେ ବନ୍ଧୁ ମୋତେ ପଠାଇଥିଲେ। ଆମ ସାଲେପୁର ଏରିଆରେ ଗୋଟେ ଚିତାବାଘ ବାହାରିଛି, ମାନେ ବହୁତ ରେୟାର କେସ୍। ଏମିତି ଆଜି ପର୍ଯ୍ୟନ୍ତ କୌଣସି କେସ୍ ଆମେ ଶୁଣିନୁ। ଆମ ସାଲେପୁର ଏରିଆବାସୀଙ୍କ ପାଇଁ ଏଇଟା ନୂଆ। ଚିତାବାଘଟି ଆକ୍ଚୁଆଲି କେଉଁ ଏରିଆରୁ ଆସିଛି, ଏପର୍ଯ୍ୟନ୍ତ କିଛି ଠିକ୍ସେ ଜଣାପଡ଼େ ନାହିଁ। ଆଉ ଆଜି ରାତିରେ ବି ବନ ବିଭାଗମାନଙ୍କୁ, କର୍ମଚାରୀମାନଙ୍କୁ ଜଣାଇ ଦିଆଯାଇଥିଲା, ଆଉ ସେମାନେ ଆସିକି ବାଘଟିକୁ ରେସ୍କ୍ୟୁ କରିସାରିଲେଣି। କିନ୍ତୁ ବ୍ଲଗ୍ ମୋର ଯିଏ ବନ୍ଧୁ ବନେଇଥିଲେ, ସେ ବହୁତ ଦୂରରୁ ସୁଟିଂ କରିଛନ୍ତି ତାଙ୍କ ଘର ଇଏରୁ, ଯାହାକି ଭଲସେ ଦେଖା ଯାଉନି। ଆପଣମାନେ ଯେଉଁ ମୁଁ ଯେଉଁ ଡଟ୍ ଲାଇନର୍ ଦେଇଛି ଆପଣଙ୍କୁ ହାଇଲାଇଟ୍ କରିବା ପାଇଁ, ସେ ଜାଗାକୁ ଟିକେ ଭଲସେ ଦେଖିଲେ ଆପଣ ଜାଣିପାରିବେ। ଆଉ ଚିତାବାଘଟି ବହୁତ ମାନେ ରୋଡ଼ର ବହୁତ ଆମ ସାଲେପୁରରୁ ଜଗତ, ଟୁୱାର୍ଡ଼ସ୍ ଜଗତପୁରରୁ କେନ୍ଦ୍ରାପଡ଼ା ରୋଡ଼, ଯେଉଁଟା ମେନ୍ ରୋଡ଼, ତା ସାଇଡ଼୍ରେ ପବ୍ଲିକ୍ ମାନେ ବି ସବୁ ଯାଉଛନ୍ତି, କିନ୍ତୁ କିଏ ଦେଖିନାହାନ୍ତି ଭଲସେ। ଆଉ ଯାହା ବି ହଉ, ଲୋକମାନଙ୍କୁ କିଛି କ୍ଷତି ହେଇନି, ଆରାମସେ ରେସ୍କ୍ୟୁ କରିଦେଇଛନ୍ତି ବିଭାଗ, ବନ ବିଭାଗ କର୍ମଚାରୀମାନେ, ଯାହାଙ୍କୁ ବହୁତ ବହୁତ ଧନ୍ୟବାଦ। ଏ କରୋନା ଟାଇମ୍ରେ ଏମିତି କେସ୍ ଘଟିବା ବି ଲୋକମାନଙ୍କୁ ବିଚଳିତ କରିଥାଏ, କାରଣ ଏସବୁ ଜିନିଷ ଘଟିଲେ ପବ୍ଲିକ୍ କ୍ରାଉଡ଼ ବହୁତ ଜମା ହୁଅନ୍ତି। ଆଉ ଏ ଟାଇମ୍ରେ ଯାହା ହଉ, ଆରାମସେ କାମ ହେଇଯାଇଛି। ମୁଁ ବହୁତ ବହୁତ thanks ଜଣାଉଛି ଆମ ବନ ବିଭାଗ କର୍ମଚାରୀମାନଙ୍କୁ। ଆଉ ମୋ ବନ୍ଧୁକୁ ବି ବହୁତ thanks ଜଣାଉଛି, ଏତେ ସୁନ୍ଦର ଭିଡ଼ିଓ ବନେଇଛନ୍ତି। ଯାହା ଆମେ ତ ଯାଇକି ଦେଖିପାରିଲୁନୁ, ସେ ପାଖରୁ ଦେଖିଲେ। ଆଉ ରିଏଲ୍ ଫ୍ୟାକ୍ଟ ହେଲା, ନନ୍ଦନକାନନରେ ବାଘ ଦେଖିବା, ରିଏଲ୍ ଲାଇଫ୍ରେ ପାଖରେ ଦେଖିବା, ସେ ବହୁତ ଅଲଗା ପ୍ରକାର ଫିଲିଙ୍ଗସ୍, ତା ସହିତ ଡର ବି। ଯାହା ବି ହଉ, ଭଲରେ ଭଲରେ ଏ ଏତେ ବଡ଼ କେସ୍ଟା ସଲ୍ଭ ହେଇଯାଇଛି। Thank you all of you. ରହିଲି, ବାଏ ବାଏ। ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you so much, all of you, for watching. Bye bye.